ବର୍ତ୍ତମାନ ମୁଖ୍ୟ ସମସ୍ୟା ସାଇବର ଫ୍ରଡ଼୍। ବହୁତ ଲୋକ ସାଇବରରେ ଫ୍ରଡ଼୍ର ଶିକାର ହେଉଛନ୍ତି। ଯଦି ବି ଶିକାର ହେଇଯାଉଛନ୍ତି, ଆଦୌ ଧୈର୍ଯ୍ୟହରା ହୁଅନ୍ତୁ ନାହିଁ। ମୁଣ୍ଡକୁ ସ୍ଥିର ରଖି ଚିନ୍ତା କରନ୍ତୁ। ପୂର୍ବରୁ ସତର୍କ ହୁଅନ୍ତୁ। କୌଣସି ଓଟିପି, ପିନ୍ କାହାକୁ ବି ଦିଅନ୍ତୁ ନାହିଁ, ଅଜଣା ବ୍ୟକ୍ତିକୁ। ଯଦି ବି କୌଣସି ଲିଙ୍କ ଆସୁଛି ଆପଣଙ୍କ ପାଖକୁ, କିଛି ନ ବୁଝି କ୍ଲିକ୍ କରନ୍ତୁ ନାହିଁ। ଆଉ କୌଣସି ସାଇଟ୍, ଭୁଲ ସାଇଟ୍, ଭୁଲ ସାଇଟ୍ରେ ଆଦୌ ଯାଆନ୍ତୁ ନାହିଁ। ଭୁଲ ସାଇଟ୍ ଜାଣିବେ କେମିତି? ଭୁଲ ସାଇଟ୍ର ଦେଖିବେ, ସାଇଟ୍ ଗୁଗୁଲରେ ସର୍ଚ୍ଚ କରୁଥିବେ, ବାଁ ପଟର ୱେବସାଇଟ୍ ଓପନ୍ କଲା ଆସକୁ ବାଁ ପଟରେ HTTPS ଥିବ। ଯଦି ଏସ୍ ଥିବ, ତାହେଲେ ଠିକ୍ ସାଇଟ୍। ଏସ୍ ଯଦି ଲାଗିନଥିବ, ସେଇଟା ସେଫ୍ ନୁହେଁ। ସେ ସାଇଟ୍ରେ ଆଦୌ ଯିବେନି। ଫ୍ରଡ଼୍ ମାନେ ହିଁ କ୍ରିଏଟ୍ କରିଥିବେ ସେ ସାଇଟ୍ ନିହାତି ଭାବେ। ଆଉ ଯଦି ବି ଶିକାର ହେଇଯାଉଛନ୍ତି ଫ୍ରଡ଼୍ରେ, ନିଜ ଆକାଉଣ୍ଟରୁ ପଇସା କଟି ଯାଉଛି, ଧୈର୍ଯ୍ୟହରା ନ ହୋଇ କେମିତି ପଇସା ରିକଭରି ହେବ, ସେଥିପ୍ରତି ଚିନ୍ତା କରିବେ। ପୁରା ମୁଣ୍ଡ ସ୍ଥିର କରି ପ୍ରଥମେ ତ କମ୍ପ୍ଲେନ୍ କରିବେ। 1930କୁ କମ୍ପ୍ଲେନ୍ କରି ଜଣାଇବେ। ମେସେଜ୍ ଦେଖୁ ଦେଖୁ, କିଛି ମେସେଜ୍ ବି ଆସିବନି। ଯେହେତୁ ଆମର ଆକାଉଣ୍ଟ ଅଛି, ନିହାତି ଭାବେ ଆମେ ଚେକ୍ କରିବା ଦରକାର। ଷ୍ଟେଟମେଣ୍ଟଟା ଆଣୁଥିବା ଫୋନ୍ରେ ହେଉ କିମ୍ବା ବ୍ୟାଙ୍କକୁ ଯାଇକି ପାସବୁକ୍ରେ। ଯେତେବେଳେ ଜାଣୁଛନ୍ତି, ଯେଉଁ ମୁହୂର୍ତ୍ତରେ, ନିହାତି ଭାବେ ସାଇବର ହେଲ୍ପଲାଇନ୍କୁ ଲଗାନ୍ତୁ, ଫୋନ୍ କରି ଜଣାନ୍ତୁ। 1930 ଲଗାଇଲା ପରେ ଆପଣଙ୍କର କେସ୍ କିଏ ହ୍ୟାଣ୍ଡେଲ୍ କରିବ, ତାଙ୍କର ବିଭିନ୍ନ ହ୍ୱାଟ୍ସଅପ୍ ନମ୍ବର ଅଛି, ଦେବେ। ସେ ନମ୍ବରରେ ଆପଣ ଡାଟା ଦେବେ ପ୍ରଥମେ। ଦେଲା ପରେ ଆପଣଙ୍କର କମ୍ପ୍ଲେନ୍ ଲଜ୍ ହେବ। କମ୍ପ୍ଲେନ୍ ଲଜ୍ ହେଲା ପରେ ଆପଣଙ୍କର କେସ୍ ଆଇଡ଼ି ଗୋଟେ କ୍ରିଏଟ୍ ହେବ, ଆକ୍ନୋଲେଜମେଣ୍ଟ ନମ୍ବର ଆସିବ। ଗୋଟେ ନମ୍ବରରେ ଗୋଟେ ଆଇଡ଼ି ହିଁ ହେବ। ସେଥିରେ ଆପଣ ଯାହା ଯାହା ଘଟିଛି ଷ୍ଟେଟମେଣ୍ଟ ଦେବେ, ଷ୍ଟେଟମେଣ୍ଟ ମଧ୍ୟ ଅପଲୋଡ଼ କରିବେ। ସାଇବର ପୋଲିସ ପୁରା ସହଯୋଗ କରିବେ ନିହାତି ଭାବେ। ତାପରେ କ'ଣ କରିବେ ଆପଣ? ନିହାତି ଭାବେ ବ୍ୟାଙ୍କକୁ ଜଣାଇବେ। ଆପଣଙ୍କର ୟୁପିଆଇ ଟ୍ରାଞ୍ଜାକ୍ସନ୍ ବନ୍ଦ କରିବେ, ଏଟିଏମ୍ କାର୍ଡ଼ ବନ୍ଦ କରିବେ, ଡେବିଟ୍ କ୍ରେଡ଼ିଟ୍ କାର୍ଡ଼ ବନ୍ଦ କରିବେ, ଏଗୁଡ଼ା ସବୁ ବନ୍ଦ କରିବେ। ନିହାତି ଭାବେ ବ୍ଲକ୍ କରିବେ ସେମାନେ। ଜଣାଇଲା ପରେ ସେଠି ମଧ୍ୟ କମ୍ପ୍ଲେନ୍ କରିବେ ଟୋଲ୍ ଫ୍ରିରେ। କେସ୍ ଆଇଡ଼ି କ୍ରିଏଟ୍ ହେବ। କ୍ରିଏଟ୍ ହେଇଗଲା ପରେ ଆପଣ ସେଠୁ ନିହାତି ଭାବେ ତ ବ୍ୟାଙ୍କ ଯିବାକୁ ପଡ଼ିବ। କିନ୍ତୁ ବ୍ୟାଙ୍କ ତ ସବୁ ସମୟରେ ଖୋଲା ନଥାଏ। କିନ୍ତୁ ପ୍ରଥମେ ତ ଏ କାମ ଗୁଡ଼ାକ କରିବାକୁ ପଡ଼ିବ। ନମ୍ବରରେ, ସବୁ ବ୍ୟାଙ୍କରେ ଗୋଟେ ଗୋଟେ ଟୋଲ୍ ଫ୍ରି ନମ୍ବର ଅଛି, ନିହାତି ଭାବେ ରଖୁଥିବେ ଟିପିକି। ପରେ ବ୍ୟାଙ୍କରେ ଯାଇକି ଲିଖିତ ଭାବେ ଜଣାଇବେ। ବ୍ୟାଙ୍କ ସେଠୁ ହୁଏତ ଯଦି ଅବହେଳା କରୁଛନ୍ତି, ସବୁ ବ୍ୟାଙ୍କର କଣ୍ଟ୍ରୋଲର ନମ୍ବର ଥାଏ ଗୋଟେ ଗୋଟେ। ସବୁ ବ୍ୟାଙ୍କରେ ଲେଖା ଥିବ। କେତେଟା ବ୍ୟାଙ୍କକୁ ନେଇକି ଗୋଟେ ଗୋଟେ କଣ୍ଟ୍ରୋଲର ଅଛନ୍ତି, ସେମାନଙ୍କୁ ଯୋଗାଯୋଗ କରିବେ। ଆପଣ ଯେତେବେଳେ ଟୋଲ୍ ଫ୍ରିରେ ବ୍ୟାଙ୍କର ଆଇଡ଼ି କ୍ରିଏଟ୍ ହେଇଥିବ, ସେଠୁ ସେପଟୁ ମେସେଜ୍ ଆସିବ ଆପଣଙ୍କ ପାଖକୁ ଗୋଟେ CRCF file upload କରିବାକୁ। ସେଥିରେ ମଧ୍ୟ କରିବେ, ଷ୍ଟେଟମେଣ୍ଟ ଦେବେ, ବ୍ୟାଙ୍କରେ ଯାହା ଯାହା ଡକୁମେଣ୍ଟ ଦେଇଛନ୍ତି ଦେବେ। ତାପରେ ପୁଣି ଏସ୍ଓପି ଫାଇଲ୍ ଅପଲୋଡ଼ କରିବାକୁ ଆସିବ ଆପଣଙ୍କ ପାଖକୁ। ଏସ୍ଓପି ଫାଇଲ୍ ମଧ୍ୟ ଅପଲୋଡ଼ କରିବେ। ବ୍ୟାଙ୍କରେ ତା'ର ହାର୍ଡ଼ କପି ନେଇକି ଦେବେ। ବ୍ୟାଙ୍କରେ ବି ମଧ୍ୟ ଫର୍ମ ମିଳିବ। ଯଦି ବି ନ ମିଳୁଛି, ସିଆର୍ସିଏଫ୍ ଫାଇଲ୍ ଗଲେ ସେଥିରୁ ଡାଉନଲୋଡ଼ କରିପାରିବେ। ହାର୍ଡ଼ କପି ଡାଉନଲୋଡ଼ କରି ଲେଖିକି ତାକୁ ଅପଲୋଡ଼ କରିବେ। ଫାଇଲ୍ ତ ଅପଲୋଡ଼ କରିସାରିଲା ପରେ କେସ୍ ଟ୍ରାକିଂ କରିପାରିବେ କମ୍ପ୍ଲେନ୍ ଆଇଡ଼ିରେ। କିଛି ବି ଯଦି ହେଉନି, ପର ମୁହୂର୍ତ୍ତରେ ଆରବିଆଇ ସହିତ ଯୋଗାଯୋଗ କରିବେ। ନିହାତି ଭାବେ ଆରବିଆଇ ଅଫିସକି ଯିବେ, ସେଠି ପୁରା ହେଲ୍ପ କରିବେ ନିହାତି ଭାବେ। ତାଙ୍କର ଟୋଲ୍ ଫ୍ରି ନମ୍ବର ମଧ୍ୟ ଅଛି, 14448, ସେଥିରେ ଯୋଗାଯୋଗ କରିବେ। ଆରବିଆଇର ସାଇଟ୍ ବି ଅଛି, ସେଟା https://cms.rbi.org.in। ସେଥିରେ ଯାଇକି ଫାଇଲ୍ କମ୍ପ୍ଲେନ୍ କରିବେ। ଧୈର୍ଯ୍ୟ ଧରି ନିହାତି ଭାବେ ରହିବେ, ଯୋଗାଯୋଗ କରୁଥିବେ ସାଇବର ସହିତ। କିଛି ଦିନ ଭିତରେ ରିକଭରି ନିହାତି ଭାବେ ହେବ। ଆଦୌ ଧୈର୍ଯ୍ୟ ଧରା ହେବେ ନାହିଁ। ଆଉ ମୁଁ ନିଜେ ଖୁବ୍ ଶିକାର ହେଇଛି ସାଇବରରେ। ମୋ ରିକଭରି ହେଇଛି, ମାସେ ଲାଗିଯାଇଛି। ସାଇବର